ପଣସକୁ କାଟିକି ରଖିଦେଲେଣି ଆମେ ପୁରା କଟୁରୀରେ କଟା ଚାଲିଛି। ଦେଖିପାରୁଥିବେ ବୋତଲ ପାଣି ଅଛି, ଏସବୁ ମସଲା ଜିନିଷ ମଧ୍ୟ ଆସିଛି। ଇଏ କରେଇରେ ଅଛି, ନିଆଁ ପୁଣି ଜଳିବା ପାଇଁ ବ୍ୟବସ୍ଥା କରାଯାଉଛି। ତ କାଠ ଗୋଟେ କାଠିକୁ ଟାଣିକି ରଖିଛେ, ଯେଉଁଠିକି ନିଆଁ ଜଳିବା ପାଇଁ ଯୋଡ଼ି ଅଛି ନିଆଁ। ଦେଖିପାରୁଥିବେ ବିଲ ପାଖରେ ରହିକି ଆମେ ରୋଷେଇ କେମିତି କରୁଛେ। ତ ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ ଭିତରେ ବିଲ ରହିଛି, ତ ତଳା ପଡ଼ିଛି, ତ ଗୋରୁ ଗାଈ ଖାଇ ଦେଉଥିବାରୁ ଆମେ ଜଗିଛେ ଆଉ ରୋଷେଇ କରି ଖାଇବା ବ୍ୟବସ୍ଥା କିଛି କରୁଛେ। ତ ନୂଆ ରକମର କିଛି ରୋଷେଇ କରିବା। ପାଣି ଢାଳି ଦେଲେ ପ୍ରଥମେ ଆମେ କରେଇରେ ଗୋଟେ ଢାଳିକି, ଯାହାଫଳରେ କି ପାଣି ଗରମ ହେବା ପରେ ପରେ ଆମେ ଯେଉଁ କାଟିଥିଲେ ପଣସ, ଏହାକୁ ଦେଖିଦେବା। ଏଇ ଛୋଟିଆ ପନିକି, ଏ ପନିକି ଏମିତି ଦେଖିଥିବେ, ବାପା ଭଗବାନ କିଏ ପନିକି ବନେଇଛନ୍ତି ଏଭଳିଆ। ଯାହା ବି ହଉ, ଏଇଟା ଆମେ କାଟିକି ଏଇଭଳି ପକାଇ ଦେଇଛେ ଏପଟେ। ତ ଏଇ ବିଲ ପାଖରେ ରହିକି ରୋଷେଇ କରିବାଟା କକା ପୁଣି ଠିଆ ହେଇକି ଦେଖୁଛନ୍ତି କେମିତି ବାପାର ଠିଆ ହେବାର ଷ୍ଟାଇଲ୍ ଦେଖିପାରୁଥିବେ। ଇଏ ତ ଛୋଟ ଗେଲୁ ଆଲଫା, ଇଏ ହେଉଛି ଗଣେଶ। ତ ବିଲ ରହିଛି, ବିଲ ପାଖରେ ରହିକି ଆମେ କୁନି କୁନି ପିଲାମାନଙ୍କୁ ନେଇ ପଣସକୁ ଗୋଟେ ଶାଗୁଆନ ପତ୍ରରେ ତାକୁ ସଜାଡ଼ି ନେଉଛେ। ସଜାଡ଼ିକି ଏ ବାବା ଇଏ ତ କି ପିଜୁଳି, ବାବା କେଠି ପାଇଲାରେ ଆଣିକି ବେଗରେ ନେଇ ଆସିଛ। ବାବା ପିଜୁଳିରେ ବାବା, ଇଏ ପଣସକୁ ଢାଡ଼ି ଦେଲାଣି ଆମେ ପୁରା ପାଣିରେ, ନିଆଁ ଜଳୁଛି ଜୋରଦାରରେ ପୁରା। ଆଉ ଦେଖିପାରୁଥିବେ ଲୁଣ ସ୍ୱାଦ ଅନୁସାରେ ଲୁଣ ପୁରା ପକାଉଛନ୍ତି କକା। କକାଙ୍କ ରୋଷେଇ କରିବା ପାଇଁ ଟେଷ୍ଟ ହେବନି, ପୁରା ଟେଷ୍ଟ ହେବ। ଆଉ ତାପରେ କ'ଣ ପକାଇବେ? ହଳଦୀ, ହଳଦୀ ପଡ଼ିଲା, ଲୁଣ ଆଉ ହଳଦୀ, ଆଉ କିଛି ଦରକାର ନାହିଁ। ଆଉ ୟା ଦେହରେ କିଛି ପଡ଼ୁନାହିଁ, ଖାଲି ପାଣିରେ ସିଝା ହେଇଛି। ଲୁଣ ହଳଦୀ, ଦେଖୁନ କଲର୍ ବି ହଳଦୀ ଦିଶୁଛି, ସୁନ୍ଦର ଦିଶିଲାଣି। ଖାଲି ସିଝିବା ପାଖରେ କଥା। କିଛି ସମୟ ୟାକୁ ପୁରା ସିଝିଲା ପରେ ଦେଖନ୍ତୁ କେମିତି କଲର୍ ହେଇ ଆସୁଛି, ଧୀରେ ଧୀରେ ରଙ୍ଗ ଚେଞ୍ଜ, ନିଆଁ ଜଳୁଛି ଆଉ ପତ୍ର ସିଲେଇ ଚାଲିଛି। ମାନେ ଖାଇବା କ'ଣଟା ନହେଲେ ଆମେ ତ କିଛି ପ୍ଲେଟ୍ ଆଣେ ନାହିଁ କି ଥାଳି ଆଣେ ନାହିଁ, ତ ଶାଳ ପତ୍ର ତୋଳି ମାନେ ଖଲି ଟିପା ହେଉଛି। ଦେଖ ଢାଙ୍କି ଦେଲେ, ଥାଳି ପାଉ ନାହିଁ କିଛି, ଖଲି ଗୋଟେ ଢାଙ୍କି ଦେଲେ ଉଡ଼ି ଯାଉଛି। ଉଡ଼ିଗଲାରେ, ୟାକୁ ଝାଙ୍କରେ କିଛି ଗୋଟେ ଦିଅ, କାଠି ଫାଟି ଦିଅ, ୟା ପରେ ଦିଅ ନା ଡାଳ ପତ୍ର। ହଁ ସେଇଭଳିଆ କାଠି ହେଇଛି, ଦେଖ ନା ବୁଦ୍ଧି ଥିଲେ ସବୁ ହବ। ଖୋଜଣିଟା ଗରମ ହେଇଯିବ। ଦେଖ ଏତେ ଶୀଘ୍ର ହେଇଗଲା, ଭାରି ଫାଷ୍ଟ ହେଇଗଲାଣି। ଭଲରେ ପାଣିଟାକୁ ଛାଣିକି ଟିକେ ପୂଜା କରିଦେବା। ଏଟା ମନେ ହେଉଛି ପୂଜା କରିବା ପାଇଁ ହେଲା, ପୂଜା କରିଦେଇ ଆସିଲି। ଭାଗ ଚାଲିଛି ମାନେ ସ୍ପିଡ଼ରେ, ପରେ ଦେଖ ନା କେମିତି ଖାଲି ଛଡ଼ା ଫଳା ହେଉଛନ୍ତି ଖାଇବା ଲାଗି। ରୁହ ନା, ମୁଁ ଖାଇବି ଯେ, ଆମେ ଦୁଇ ଜଣ ଖାଇବା ଏଠି। ହଁ ଗଣେଶ ସାଙ୍ଗରେ ଖାଇବା। ୟାକୁ ଦେଖ ଦୁଇ ହାତରେ ଖାଲି ଫାଡ଼ି ଫାଡ଼ିକା ଖାଉଛି। ବାପାରେ, ତାହେଲେ ପୁରା ମଜା ଆଣିକି ଖାଉଛି। ବାବାର ହସ, ୟାକୁ ଦେଖରେ, ମୁଁ ଧରିଛି ଗୋଟେ ଏଇଟା। କି ଟେଷ୍ଟ, ବାବା କି ଟେଷ୍ଟରେ। ଏମିତି ପାଇନଥିଲି କେବେ ବି। ଖାଇବି, ମୁଁ ପାଚିଲା ଖାଇଛି, ଏମିତି ସିଝେଇକି କେବେ ଖାଇନି। ତ କୋକାଙ୍କର ବୁଦ୍ଧି